ଗୁରୁ ଯୁବ କେନ୍ଦ୍ର ପକ୍ଷରୁ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯ୍ୟମୀ ମିଶ୍ର, ସ୍ଥାନୀୟ ଗ୍ରାମ ସଭାପତି ଦାଶରଥୀ ପଣ୍ଡା, ବରିଷ୍ଠ ନାଗରିକ ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ, ସ୍ଥାନୀୟ ଯୁବ ସଂଘ ସଭାପତି ଦିନେଶ ସାସାନୀ, ଗଣିଆ ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀ ତୁଷାର ମଲ୍ଲିକ ଓ ପ୍ରକାଶ ପରିଡ଼ା ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଲିବଲ ଓ ଦୌଡ଼ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏହି ଭଲିବଲ ପ୍ରତିଯୋଗିତାରେ ରାସମ ପଞ୍ଚାୟତର ବାପୁଜୀ ୟୁଥ୍ କ୍ଲବର ଟିମ୍ ଚମ୍ପିଅନ୍ ହୋଇ ଅତିଥିଙ୍କଠାରୁ ସିଲ୍ କପ୍, ପ୍ରମାଣପତ୍ର ଓ ପ୍ରାଇଜ୍ ମନି ଗ୍ରହଣ କରିଥିବା ବେଳେ ଛାମୁଣ୍ଡିଆ ପଞ୍ଚାୟତର ମହାକାଳୀ ୟୁଥ୍ କ୍ଲବର ଟିମ୍ ରନର୍ସ ଅପ୍ ହୋଇ ସିଲ୍ କପ୍, ପ୍ରମାଣପତ୍ର ଓ ପ୍ରାଇଜ୍ ମନି ଗ୍ରହଣ କରିଛନ୍ତି। ଏଥିସହ ଅନ୍ୟ ସମସ୍ତ ଟିମ୍‌ମାନଙ୍କୁ ଅଂଶଗ୍ରହଣକାରୀ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା ଏବଂ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଶୁଭକାନ୍ତ ନାୟକ ଏବଂ ଦ୍ୱିତୀୟ ସ୍ଥାନ ସ୍ମୃତିରଞ୍ଜନ ସାହୁଙ୍କୁ ଏବଂ ତୃତୀୟ ସ୍ଥାନ ଆୟୁଷ୍ମାନ ଦଳେଇ ମଧ୍ୟ ଅଧିକାର କରିଥିଲେ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।